ସଂସାରରେ ଉଭୟ ଭଲ ଏବଂ ଖରାପ ଲୋକ ଅଛନ୍ତି। ଏହି ଦୁଇ ଶ୍ରେଣୀର ଲୋକଙ୍କୁ ନେଇ ସଂସାର ଚାଲିଥାଏ। ଗୋଟେ ଶିଶୁଟେ ମାର୍ଗଭୁକ୍ତ ଜନ୍ମ ନେଇ ସଂସାରକୁ ଆସିଥାଏ। ତାପରେ ସଂସାରର ମାୟା ଜାଲରେ ବାନ୍ଧି ରଖେ। ସଂସାରରେ ଦୁଇଟି ଶ୍ରେଣୀର ଲୋକ ରୁହନ୍ତି, କିଛି ସାଂସାରିକ ଏବଂ ଅନ୍ୟ କିଛି ସନ୍ନ୍ୟାସ। ହେଲେ ଆମର ପ୍ରଥମ ଲକ୍ଷ୍ୟ ଆମେ ଏହି ସଂସାରର ମାୟାଜାଲ ମଧ୍ୟରୁ ମୁକ୍ତି ହୋଇ ପ୍ରଭୁଙ୍କ ପାଦ ତଳେ ଲୀନ ହୋଇଯିବା, ଯାହାଫଳରେ ଆଉ ଜନ୍ମ ମୃତ୍ୟୁ ଲାଗି ରହିବନି। ସାଂସାରିକ ମାନେ ନିଜ ସତକର୍ମ ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଅନ୍ୟପକ୍ଷରେ ସନ୍ନ୍ୟାସୀମାନେ ନିଜର ତପସ୍ୟା ଏବଂ ସାଧନା ଦ୍ୱାରା ସଂସାରର ମାୟାଜାଲରୁ ମୋକ୍ଷ ପ୍ରାପ୍ତି କରିଥାନ୍ତି। ସଂସାର ହେଉ କି ସନ୍ନ୍ୟାସ ହେଉ, ସମସ୍ତଙ୍କର ଲକ୍ଷ୍ୟ ଏକ। କାରଣ ଆମେ ଜାଣିଛେ କି ସଂସାରର ମାୟାଜାଲରୁ ମୁକ୍ତି ହୋଇ ପ୍ରଭୁଙ୍କ ଶ୍ରୀଚରଣରେ ଆମେ ଲୀନ ହୋଇଯିବା। ଆଜି ସଂସାର ମାୟାଜାଲ ଉପରେ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଯାହାକି ମୋ ମାଇଁ ମୋତେ କହିଥିଲେ କି ଆମେ ଯଦି କଞ୍ଚା କ୍ଷୀରକୁ ଗରମ କରିବା ତା ଉପରେ ଏକ ସର ପଡ଼ିଥାଏ। ମାନେ କ୍ଷୀର ହେଲା ସଂସାରର ମାୟାଜାଲ। ଆମେ ସେଠି ସତକର୍ମ ହୁଏ, ଯାହାକି ଅତ୍ୟନ୍ତ କଷ୍ଟଦାୟକ। ସର ହେଲା ପରେ ଜ୍ଞାନ, ସତକର୍ମ ଦ୍ୱାରା ଆମର ଜ୍ଞାନ ଉଦୟ ହୁଏ। ସରକୁ କ୍ଷୀରରୁ ଅଲଗା କରାଯାଏ, ମାନେ ଆମେ ଅସତ ଲୋକଙ୍କ ପାଖରୁ ଦୂରେଇ ରହିବା। ସେଇ ତ ସରକୁ ଆମେ ଗୋଟେ କଳା ହାଣ୍ଡିରେ ପକାଇ ସେଥିରେ କିଛି ବରଫ ହେଉ କି ଗରମ ପାଣି ମିଶାଇବା, ରେଖା ଦ୍ୱାରା ତାକୁ ମନ୍ଥନ କରିବା, ମାନେ ଆମକୁ ଆହୁରି ସତକର୍ମ ଏବଂ ସାଧନା କରିବା ପାଇଁ ଅଛି, ଯାହାକି ଅତ୍ୟନ୍ତ କଷ୍ଟଦାୟକ। ହେଲେ ବି ଆମକୁ ସେହି ପଥରେ ଯିବାକୁ ଅଛି। ବହୁତ ସମୟ ମନ୍ଥିଲା ପରେ ସେଥିରେ ରେଖା ଏବଂ ହାଣ୍ଡି ଚାରିପଟରେ କିଛି ବିନ୍ଦୁ ବିନ୍ଦୁ ପଡ଼ି ଲାଗିଯାଏ। ମାନେ ସତକର୍ମ ଏବଂ ସାଧନା ଦ୍ୱାରା ପୁନଶ୍ଚ ଜ୍ଞାନ ଉଦୟ ହୋଇଥାଏ। ନିଜର ଯେମିତିକି ଆମେ ନିଜର ଧୈର୍ଯ୍ୟ ନ ହରାଇ ପୁଣି ଥରେ ଆମେ ତାକୁ ମନ୍ଥନ କରିବା। ଯେତେବେଳେ ଆମ ହାତ କାଟେ ସେତେବେଳେ ଲହୁଣୀ ବାହାରେ, ମାନେ ସେଇ ଲହୁଣୀ ହେଲା ମହାଜ୍ଞାନୀ ପୁରୁଷ। ସେହି ଲହୁଣୀକୁ କ୍ଷୀର ଏବଂ ଦହିରେ ପକାଇଲେ ସେ ପୁଣି ଥରେ ମିଶି ନଥାଏ। ବହୁତ ମନ୍ଥନ ପରେ କ୍ଷୀରରୁ ଲହୁଣୀ ବାହାରିଥାଏ। ସେଟା ଦହି ହୁଏ, ଦହି ପରେ ଦହି ଉପରେ ଲହୁଣୀ ବାହାରିଥାଏ। ଆଉ ଯେତେବେଳେ ଲହୁଣୀ ବାହାରେ ସେଟା ଉପରେ ଭାସିଥାଏ। ଆମେ ଯେତେ ଚାହିଁଲେ ବି କ୍ଷୀରକୁ ଏବଂ ଲହୁଣୀକୁ ମିଶାଇ ପାରିନଥାଉ, କାହିଁକି ନା ବହୁତ ପରିଶ୍ରମ ଦ୍ୱାରା ଆମର ଫଳ ମିଳିଥାଏ। ଯେତେବେଳେ ସେ ମୋକ୍ଷ ହୋଇଯାଏ, ସେ ତାଦ୍ୟପର ଉଦ୍ଦେଶ୍ୟ ହୋଇଯାଏ। ସେଠାରୁ ମହାପ୍ରଭୁଙ୍କର ଶ୍ରୀଚରଣରେ ଲୀନ ହୋଇଯାଏ, ଯେଉଁଠିକି ଆର ଜନ୍ମ ମୃତ୍ୟୁ ନଥାଏ। ସାଧନା ଏବଂ ସତ୍ୟକର୍ମ ପ୍ରଥମ ସର୍ବଦାଦାୟକ, ଯେଉଁଠି ବାଲିକା ଅତ୍ୟନ୍ତ କଷ୍ଟଦାୟକ, ହେଲେ ଯାହାର ଫଳ ସର୍ବଶ୍ରେଷ୍ଠ। ଆଶା କରୁଛି ଆପଣମାନଙ୍କୁ ମୋର ଏ କାହାଣୀଟି ଭଲ ଲାଗିଥିବ। ଆପଣମାନେ ଯଦି ଦିଲକା ରାଜ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ଯେକୌଣସି ନୂଆ ବି ଗଳ୍ପ ଷ୍ଟୋରି ଉପରେ ଆପଣଙ୍କୁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ସିଧା ଯାଇ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।